ଏକଦା ଜଣେ ଧୋବା ଥିଲା। ତାର ଡାବୁ ନାମକ ଏକ ଗଧ ଥିଲା। ଡାବୁ ଦିନସାରା ବହୁତ ପରିଶ୍ରମ କରୁଥିଲା, କିନ୍ତୁ ଧୋବାଟି ଗରିବ ହୋଇଥିବାରୁ ତାକୁ ଖାଇବାକୁ ବହୁତ କମ୍ ଦେଉଥିଲା। ଫଳରେ ଡାବୁ ଦିନକୁ ଦିନ ଦୁର୍ବଳ ହୋଇଯାଉଥିଲା। ଧୋବା ଏଥିପାଇଁ ବହୁତ ଚିନ୍ତିତ ହୋଇପଡ଼ିଲା ଏବଂ ସେ ଏକ ଉପାୟ ଚିନ୍ତା କଲା। ସେ ସ୍ଥିର କଲା ଯେ ରାତିରେ ଡାବୁକୁ ଗାଁ ପଡ଼ିଆରେ ବୁଲିବା ପାଇଁ ଛାଡ଼ିଦେବ, ଯେମିତି ସେ ମନଇଚ୍ଛା ଘାସ ବା ଖାଦ୍ୟ ଖାଇପାରିବ। ଗୋଟିଏ ରାତିରେ ଡାବୁ ବୁଲୁଥିବା ସମୟରେ ଚାମେଲି ନାମକ ଏକ ବିଲୁଆକୁ ଭେଟିଲା। ଶୀଘ୍ର ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ହେଲା ଏବଂ ସେମାନେ ଭଲ ସାଙ୍ଗ ହୋଇଗଲେ। ବୁଲୁ ବୁଲୁ ସେମାନେ ଏକ ବଡ଼ କଖାରୁ କିଆରି ପାଖରେ ପହଞ୍ଚିଲେ। ସେଠାରେ ବହୁତ ବଡ଼ ବଡ଼ ଏବଂ ରସାଳ କଖାରୁ ସବୁ ହୋଇଥିଲା। ଡାବୁ ଏବଂ ଚାମେଲି କିଆରି ଭିତରକୁ ପଶି ପେଟପୁରା କଖାରୁ ଖାଇଲେ। ଏହାପରେ ସେମାନେ ପରସ୍ପରକୁ ବିଦାୟ ଦେଇ ଘରକୁ ଫେରିଲେ। ଏହା ସେମାନଙ୍କର ପ୍ରତିଦିନର କାମ ହୋଇଗଲା। ଦିନେ ରାତିରେ ପେଟପୁରା ଖାଇସାରିବା ପରେ ଡାବୁ ଚାମେଲିକୁ କହିଲା, "ଚାମେଲି, ଦେଖ, ରାତିଟି କେତେ ସୁନ୍ଦର ଦେଖାଯାଉଛି। ମୋତେ ବଡ଼ ପାଟିରେ ଗୀତ ଗାଇବାକୁ ଇଚ୍ଛା ହେଉଛି।" ଚାମେଲି ବହୁତ ଚତୁର ଏବଂ ବୁଦ୍ଧିମାନ ଥିଲା। ସେ ଡାବୁକୁ ବୁଝାଇ କହିଲା, "ଡାବୁ, ତୁମେ ଏ କ'ଣ କହୁଛ? ଏହି ସମୟରେ ଗୀତ ଗାଇବା ଠିକ୍ ନୁହେଁ। ତୁମ ସ୍ୱର ଶୁଣି କିଆରି ଜଗୁଆଳିମାନେ ଚାଲିଆସିବେ ଏବଂ ଆମକୁ ବହୁତ ମାଡ଼ ମାରିବେ।" କିନ୍ତୁ ଡାବୁ ମାନିଲା ନାହିଁ। ସେ କହିଲା, "ନା ଚାମେଲି, ସେମିତି କିଛି ହେବନି। ମୋତେ ଗାଇବାକୁ ଦିଅ।" ଚାମେଲି ବହୁତ ଚିନ୍ତିତ ହୋଇ କହିଲା, "ଡାବୁ, ତୁମ ସ୍ୱର ଏତେ ଭଲ ନୁହେଁ। ଦୟାକରି ଏହି ଜିଦ୍ ଛାଡ଼େ। ଚାଲ, ଆମେ ଘରକୁ ପଳାଇବା।" ଏହା ଶୁଣି ଡାବୁ ରାଗିଗଲା ଏବଂ ପାଟି କରି କହିଲା, "ତୁମେ ଗୀତ ବିଷୟରେ କ'ଣ ଜାଣିଛ? ମୁଁ ଜଣେ ବହୁତ ଭଲ ଗାୟକ। ମୁଁ ଯେମିତି ହେଲେ ଗୀତ ଗାଇବି, କେହି ମୋତେ ଅଟକାଇ ପାରିବେ ନାହିଁ।" ଚାମେଲି କହିଲା, "ଠିକ୍ ଅଛି, ଯଦି ତୁମେ ଗାଇବାକୁ ଏତେ ଜିଦ୍ କରୁଛ, ତେବେ ଗୀତ ଆରମ୍ଭ କରିବା ପୂର୍ବରୁ ମୋତେ କିଆରି ବାହାରକୁ ଯିବାକୁ ଦିଅ।" ଏହା କହି ଚାମେଲି ସେଠାରୁ ବାହାରକୁ ଚାଲିଗଲା। ଡାବୁ ବଡ଼ ପାଟିରେ ବୋବାଇବା, ବ୍ରେଇଂ ଆରମ୍ଭ କଲା। ତାର ସ୍ୱର ଶୁଣି ଜଗୁଆଳିମାନେ ବଡ଼ ବଡ଼ ବାଡ଼ି ଧରି ଧାଇଁ ଆସିଲେ ଏବଂ ଡାବୁକୁ ବହୁତ ଜୋରରେ ମାଡ଼ ମାରିଲେ। ଡାବୁ ଯନ୍ତ୍ରଣାରେ ବିକଳ ହେଲା, କିନ୍ତୁ ସେଠାରେ ତାକୁ ସାହାଯ୍ୟ କରିବାକୁ କେହି ନଥିଲେ। ଯେତେବେଳେ ଡାବୁ ମାଡ଼ ଖାଇ ଦେହସାରା କ୍ଷତବିକ୍ଷତ ହୋଇ କିଆରି ବାହାରକୁ ଆସିଲା, ସେ ଦେଖିଲା ଚାମେଲି ତା ପାଇଁ ଅପେକ୍ଷା କରିଛି। ଚାମେଲି କହିଲା, "ଡାବୁ, ମୁଁ ତୁମକୁ ଗୀତ ନ ଗାଇବାକୁ ମନା କରୁଥିଲି, କିନ୍ତୁ ତୁମେ ମୋ କଥା ମାନିଲ ନାହିଁ। ଏବେ ତାର ଫଳ ଦେଖ।" ଡାବୁ ବହୁତ ଲଜ୍ଜିତ ହେଲା। ସେ କହିଲା, "ହଁ ଚାମେଲି, ମୁଁ ତୁମ କଥା ମାନିବା ଉଚିତ ଥିଲା। ମୋତେ କ୍ଷମା କରିଦିଅ। ଚାଲ, ଘରକୁ ଯିବା।" ଏହାପରେ ଦୁଇ ବନ୍ଧୁ ନିଜ ନିଜ ଘରକୁ ଫେରିଗଲେ। ନୀତିଶିକ୍ଷା, ମୋରାଲ: ସବୁବେଳେ ଭଲ ପରାମର୍ଶ ମାନିବା ଉଚିତ।